ଶୀତଳା ଠାକୁରାଣୀଙ୍କ ନବଦିନ ଘଟଯାତ୍ରା। ଘଟଯାତ୍ରାରେ ଭିଡ଼ ଲାଗିଛି ମାନସିକଧାରୀଙ୍କ, ପୂରଣ ହେଉଛି ମନସ୍କାମନା। କୋଟପାଟ ସହରର ମା ଶୀତଳା ଠାକୁରାଣୀଙ୍କ ପ୍ରସିଦ୍ଧ ନବଦିନ ଘଟଯାତ୍ରା ଆରମ୍ଭ ହୋଇଯାଇଛି। ବହୁ ପୁରାତନ କାଳରୁ ଏହି ଯାତ୍ରା ଚାଲିଆସିଛି। କରୋନା ପାଇଁ ବନ୍ଦ ଥିବା ଯାତ୍ରା ଚଳିତ ବର୍ଷ ହେଉଥିବା ହେତୁ ଭକ୍ତଙ୍କ ମହଲରେ ଲାଗିଛି ବେଶ ଉତ୍ସାହ। କଥାରେ ଅଛି, ମା ଶୀତଳା ଠାକୁରାଣୀ ପାଖକୁ ଯିଏ ବି ଆସେ କେବେ ବି ସେ ଖାଲି ହାତରେ ଯାଏ ନାହିଁ। ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ଆଉ ନିଜର ମନସ୍କାମନା ପୂରଣ ହେଲା ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଗହଳି ଲାଗିଥାଏ ମାଙ୍କ ପାଖରେ। ଦଶ ଦିନ ଧରି ମା କୋଟପାଡ ସହରର ପ୍ରତ୍ୟେକ ଅଞ୍ଚଳ ଗଳିଖନ୍ଦି ପ୍ରତ୍ୟେକ ସାହିକୁ ବୁଲି ସମସ୍ତଙ୍କୁ ଶାନ୍ତିରେ ରଖିବାର ଲୋକମାନଙ୍କ ନିକଟରେ ଏକ ବାର୍ତ୍ତା ଆମେ ପହଞ୍ଚାଇବାର ପ୍ରୟାସ ରଖିଛୁ। ତା ସାଥେ ସାଥେ ଲୋକମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇଛି। ଆମର ଏତିକି ବିଶ୍ୱାସ ଯେ ନାଇକି ଯାହା ମାଗିଲେ ବି ତାଙ୍କର ଦାମେ ମିଳୁଛି ଭଳିଆ ଲାଗୁଛି। ସବୁ ଉନ୍ନତି ହେଇଛି, ମାଆଙ୍କର ଆଶୀର୍ବାଦ ଅଛି ବୋଲି ସିନା କୋଟପାଟବାସୀଙ୍କର ସବୁ ଉନ୍ନତି ହେଇଛି। ଏ ବର୍ଷ ମାଆଙ୍କର ଆଶୀର୍ବାଦରେ ପୁଣି ଥରେ ଆମେ କରିବା ପାଇଁ ଯାଉଛୁ, ଯେଉଁଟାକି କମିଟିବାଲା କୋଟପାଟବାସୀ କୋଟପାଟର ବାହାରେ ଆସିଥିବା ସବୁ ଉପଭୋଗମାନେ କରିବେ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ, ନାଟକ ଲୋକାଲ ନାଟକ ରଖିଛୁ, ପ୍ଲସ୍ ମୀନା ବଜାର ମିଶା ଚାଲିବ। ଏହି ଯାତ୍ରାଟି ତିନି ବର୍ଷକୁ ଥରେ ହୁଏ, କିନ୍ତୁ କରୋନା ଯୋଗୁଁ ଏଥର ଛଅ ବର୍ଷ ପରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା ନିମନ୍ତେ କୋଟପାଡ ପ୍ରଶାସନ ଏବଂ ପୋଲିସ ବିଭାଗ ମଧ୍ୟ ତତ୍ପର ରହିଛି। ବିଶ୍ୱାସ ବି ଲାଗୁନି ଯେ ମା ଏତେ ପ୍ରତ୍ୟକ୍ଷ କହନ୍ତି କି ମାଙ୍କର ଭଉଣୀ ବରହମପୁରରେ ବୁଢ଼ୀମା ଠାକୁରାଣୀ ହେଇକି ଅଛନ୍ତି, ତ ଆମେ ତାଙ୍କ ସହିତ ସୁପରିଚିତ। ତ ଏଇଠିକୁ ଆସିବା ପରେ ଆମେ ନିଜେ ମୁଁ ରିଏଲାଇଜ୍ କରିଛି ମା କଥା କହିଲା ଭଳିଆ ଲାଗନ୍ତି। ଏଇଟା ଐତିହାସିକ ଘଟଯାତ୍ରା, ସାରା ଓଡ଼ିଶାରେ ପ୍ରସିଦ୍ଧ ଅଛି। ଏଇଟା 11 ଦିନ ବ୍ୟାପି ଚାଲିବ, ବିଭିନ୍ନ ଅଞ୍ଚଳରୁ ମାନେ ହଜାର ହଜାର ଲୋକ ଆସିବାର ଆଶଙ୍କା ରହିଛି, ତାକୁ ଧରି ଆମେ ବ୍ୟବସ୍ଥା ତାଗଡ଼ା କରୁଛୁ ଟାଉନ୍ ପୂଜା କମିଟି ତରଫରୁ। ବରହମପୁର ପରେ ଓଡ଼ିଶାରେ ଦ୍ୱିତୀୟ ଘଟ ପର୍ବ ଏଇଟା, ଏଇଠି ବହୁତ ଧୁମ୍ଧାମ୍ରେ ହୁଏ। ଆନ୍ଧ୍ରପ୍ରଦେଶରୁ ବାହାର ଛତିଶଗଡ଼ରୁ ଅନେକ 4 ରାଜ୍ୟରୁ ଲୋକବାକ ଏଇଠି ଆସିକରି ସମାଗମ ହୁଅନ୍ତି, ସେମାନଙ୍କର ଖାଇବା ରହିବା ପିଇବାର ବ୍ୟବସ୍ଥା ମଧ୍ୟ ଏଇଠି କରାଯାଏ। କୋଟପାଡରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।